ଜୟ ଶ୍ରୀ ନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଗୃହରେ ବା ଘରର ଅଗଣାର ପାଖାପାଖି କେଉଁ ସବୁ ବୃକ୍ଷ ରହିବା ଉଚିତ, ଯାହା ସବୁ ଗୃହକୁ ଦିବ୍ୟ ବନାଇଥାଏ। ପବିତ୍ର ତୁଳସୀ ବୃକ୍ଷ, ଏହା ସାଧାରଣ ବୃକ୍ଷ ନୁହନ୍ତି, ଏହା ହେଉଛନ୍ତି ବୃକ୍ଷରୂପୀ ମା ଲକ୍ଷ୍ମୀ। ଗୃହରେ ତୁଳସୀ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ବାସ୍ତୁ ଏବଂ ଘର ପରିବେଶ ପାଇଁ ବ୍ୟାପକ ଲାଭ ପ୍ରଦାନ କରେ। ତୁଳସୀ ବୃକ୍ଷ ନକାରାତ୍ମକ ପ୍ରଭାବକୁ ଦୂର କରେ ଏବଂ ସକାରାତ୍ମକ ଶକ୍ତିକୁ ହିଁ ଆମନ୍ତ୍ରଣ କରେ, ଏକ ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରେ। ଗଛକୁ ସଠିକ୍ ଦିଗରେ ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବରେ ରଖିଲେ ଧନ, ସମୃଦ୍ଧି ଏବଂ ସୌଭାଗ୍ୟକୁ ହିଁ ଆକର୍ଷିତ କରେ ବୋଲି ବିଶ୍ୱାସ କରାଯାଏ, କାରଣ ଏହା ଦେବୀ ଲକ୍ଷ୍ମୀଙ୍କ ସହିତ ଜଡ଼ିତ। ବାସସ୍ଥାନରେ ମଧ୍ୟ ପାଞ୍ଚଟି ଉପାଦାନ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶକୁ ସନ୍ତୁଳିତ କରେ ବୋଲି ବିଶ୍ୱାସ କରାଯାଏ। ପ୍ରତିଦିନ ଗଛର ପୂଜା କରିବା ଏକ ସାଧାରଣ ବିଧି, ଯାହାର ପରିବେଶକୁ ବିଷାକ୍ତ ରାସାୟନିକ ପଦାର୍ଥ ବିନା ସ୍ୱଚ୍ଛ ଏବଂ ସୁରକ୍ଷିତ କରିଥାଏ। ବୃକ୍ଷର ପ୍ରାକୃତିକ ବିଶୋଧକ ଗୁଣଗୁଡ଼ିକ ଆଖପାଖ ପରିବେଶକୁ ସଫା କରିବାରେ ସାହାଯ୍ୟ କରେ, ଏହାକୁ ଧ୍ୟାନ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ପାଇଁ ଅଧିକ ଅନୁକୂଳ କରିଥାଏ। ସେମିତି ରହିଲା ବେଲ ବା ବିଲ୍ୱ ବୃକ୍ଷ, ଆଧ୍ୟାତ୍ମିକ ଏବଂ ବାସ୍ତୁ ଲାଭ ପାଇଁ ପୂଜା କରାଯାଏ। ବେଲ ବୃକ୍ଷ ନକାରାତ୍ମକ ଶକ୍ତିକୁ ଶୋଷଣ କରେ ଏବଂ ପରିବେଶକୁ ସକାରାତ୍ମକ ଆଉ ଆଧ୍ୟାତ୍ମିକ ଶାନ୍ତିରେ ହିଁ ପରିପୂର୍ଣ୍ଣ କରେ ବୋଲି ବିଶ୍ୱାସ କରାଯାଏ। ଏହାର ପତ୍ର ଭଗବାନ ଶିବଙ୍କୁ ଏକ ପ୍ରିୟ ନୈବେଦ୍ୟ। ଯେହେତୁ ବୃକ୍ଷ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ, ଗୃହରେ ଏହି ବୃକ୍ଷ ଧନ, ପ୍ରାଚୁର୍ଯ୍ୟ ଏବଂ ଆର୍ଥିକ ବାଧା ଦୂର କରେ ବୋଲି ବିଶ୍ୱାସ ରହିଛି। ବେଲପତ୍ର ବା ତ୍ରିପତ୍ର ହିନ୍ଦୁ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏବଂ ଭଗବାନ ଶିବଙ୍କର ତ୍ରିନୟନକୁ ହିଁ ପ୍ରତୀତ କରେ, ଯାହା ଜ୍ଞାନ, କାର୍ଯ୍ୟ ଏବଂ ନିଷ୍ପତ୍ତି ଗ୍ରହଣକୁ ପ୍ରତିଧ୍ୱନିତ କରେ। ସେମିତି ରହିଲା ଦୁବ, ଯାହା ଦୁର୍ବା ଘାସ ମଧ୍ୟ କୁହାଯାଏ। ଏହାର ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ, ବାସ୍ତୁ ଏବଂ ଆୟୁର୍ବେଦିକ ଲାଭ ପାଇଁ ହିନ୍ଦୁ ପରମ୍ପରାରେ ଅତ୍ୟନ୍ତ ମୂଲ୍ୟବାନ। ଦୁର୍ବା ବା ଦୁବ ଭଗବାନ ଗଣେଶଙ୍କ ପୂଜା ପାଇଁକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରିୟ ନୈବେଦ୍ୟ। ଏହା ଗଣେଶ ଭଗବାନଙ୍କୁ ହିଁ ଅର୍ପଣ କରିବା ଦ୍ୱାରା ବାଧା ଦୂର ହୁଏ, ଗୃହର ସମୃଦ୍ଧିକୁ ଆଣେ। ବାସ୍ତୁଶାସ୍ତ୍ର ଅନୁସାରେ ନିର୍ଦ୍ଦିଷ୍ଟ ଦିଗରେ ଏକ ସତେଜ ଦୁବ ଗଛ ରଖିଲେ ପରିବାର ମଙ୍ଗଳକୁ ହିଁ ବୃଦ୍ଧି କରିଥାଏ, ଆର୍ଥିକ ସ୍ଥିରତାକୁ ସୁଦୃଢ଼ କରିଥାଏ ଏବଂ ନିରନ୍ତର ସୁଖ ସମୃଦ୍ଧିକୁ ହିଁ ଆକର୍ଷିତ କରିଥାଏ ବୋଲି ବିଶ୍ୱାସ ରହିଛି। ସବୁଜ ଦୁର୍ବା ଗଛ ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ଶାନ୍ତିପୂର୍ଣ୍ଣ ପରିବେଶକୁ ହିଁ ପ୍ରୋତ୍ସାହିତ କରିଥାଏ। ପୁରାଣ, ବାସ୍ତୁଶାସ୍ତ୍ର ଏବଂ ଆୟୁର୍ବେଦରେ ଶାମି ଗଛ ଗଭୀର ଭାବରେ ଜଡ଼ିତ ଏବଂ ଏହା ଶାନ୍ତି, ସମୃଦ୍ଧି ଏବଂ ନକାରାତ୍ମକ ଶକ୍ତିରୁ ସୁରକ୍ଷା ପ୍ରଦାନ କରେ ବୋଲି ବିଶ୍ୱାସ କରାଯାଏ। ଏହା ଶନି ଗ୍ରହଙ୍କର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଶାମି ବୃକ୍ଷ ଭଗବାନ ଶିବଙ୍କର ପ୍ରିୟ ବୋଲି ବିବେଚନା କରାଯାଏ। ବିଶେଷ କରି ଶନିବାର ଦିନ ଏହି ବୃକ୍ଷକୁ ପୂଜା କରିବା ଦ୍ୱାରା ବ୍ୟକ୍ତିର ମାନେ କୁଣ୍ଡଳୀରେ ଶନି ଦୋଷ ହ୍ରାସ ହୁଏ ବୋଲି ବିଶ୍ୱାସ ରହିଛି। ଏହି ବୃକ୍ଷ ଭଗବାନ ଶିବ ଏବଂ ଗଣେଶଙ୍କ ସହିତ ଜଡ଼ିତ। ରାମାୟଣରେ ଭଗବାନ ରାମ ରାବଣଙ୍କ ସହ ଯୁଦ୍ଧ କରିବା ପୂର୍ବରୁ ଶାମି ବୃକ୍ଷକୁ ହିଁ ପୂଜା କରିଥିଲେ ଏବଂ ମହାଭାରତରେ ପାଣ୍ଡବମାନେ ବନବାସ ସମୟରେ ସେମାନଙ୍କର ସ୍ୱର୍ଗୀୟ ଅସ୍ତ୍ରକୁ ଏକ ଶାମି ଗଛରେ ଲୁଚାଇ ରଖିଥିଲେ। ତେଣୁ ଏହା ଶକ୍ତି, ସ୍ଥିରତା ଏବଂ ମନ୍ଦ ଉପରେ ବିଜୟର ହିଁ ପ୍ରତୀକ। ଗୃହରେ ଅଁଳା ଗଛ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାର ଆଧ୍ୟାତ୍ମିକ ମହତ୍ତ୍ୱ ପାଇଁ ଏହା ପୂଜ୍ୟ। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ଅଁଳା ଗଛରେ ବାସ କରନ୍ତି ଏବଂ ମା ଲକ୍ଷ୍ମୀ ଫଳ ମଧ୍ୟରେ ବିଦ୍ୟମାନ ଏବଂ ବୃକ୍ଷ ଗୃହରେ ରହିବା ଦ୍ୱାରା ଇଚ୍ଛା ପୂରଣ ହୁଏ, ଧନ ପାଇଁ ପଥ ଖୋଲିଯାଏ। ଅଁଳା ନବମୀରେ ବିଶେଷ ଭାବରେ ପୂଜା କରାଯାଏ। ବିଶ୍ୱାସ ରହିଛି, ସେହି ଦିନ ବୃକ୍ଷରୁ ହିଁ ଅମୃତର ବର୍ଷା ହୋଇଥାଏ। ହିନ୍ଦୁ ପରମ୍ପରାରେ କଦଳୀ ଗଛ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ। ଘରେ ଲଗାଇଲେ ସୌଭାଗ୍ୟ, ଧନ ଏବଂ ଦୁଷ୍ଟ ଆତ୍ମା ବିରୁଦ୍ଧରେ ସୁରକ୍ଷା ଆଣିଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବା ଦ୍ୱାରା ଆର୍ଥିକ ସୁସ୍ଥତା ଏବଂ ସୁଖଦ ବୈବାହିକ ଜୀବନ ପାଇଁ ଆଶୀର୍ବାଦକୁ ହିଁ ଆମନ୍ତ୍ରଣ କରେ ବୋଲି କୁହାଯାଇଛି। କଦଳୀ ଗଛ ବୃହସ୍ପତି ଗ୍ରହକୁ ହିଁ ପ୍ରତିଧ୍ୱନିତ କରେ। ସମ୍ପୂର୍ଣ୍ଣ ଗଛକୁ ପବିତ୍ର ଏବଂ ଶୁଭ ବୋଲି ବିବେଚନା କରାଯାଏ। କଦଳୀ ଗଛର ବାମ ପାର୍ଶ୍ୱରେ ଏକ ତୁଳସୀ ବୃକ୍ଷ ରଖି ଉଭୟଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କର ହିଁ ମିଳିତ ଆଶୀର୍ବାଦ ମିଳିଥାଏ। ଗୃହ ମାନେ ଗୃହର ଦକ୍ଷିଣ ପାର୍ଶ୍ୱରେ କଦଳୀ ବୃକ୍ଷ ରହେ ନାହିଁ। ସେମିତି ରହିଲା କୁଶ। ଏହାକୁ ମୁଖ୍ୟତଃ ପୂଜା ପାଠ ଏବଂ ଧ୍ୟାନ ସମୟରେ ହିଁ ବ୍ୟବହାର କରାଯାଏ। କୁଶ ସ୍ୱାଭାବିକ ଭାବରେ ଶୁଦ୍ଧ ବୋଲି ବିବେଚନା କରାଯାଏ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଧ୍ୟାନ ପାଇଁ ଏକ କୁଶ ଆସନ ବ୍ୟବହାର କରିବାକୁ ହିଁ ପରାମର୍ଶ ଦେଇଛନ୍ତି। ଗରୁଡ଼ ପୁରାଣ ଅନୁସାରେ କୁଶ ଭଗବାନ ବିଷ୍ଣୁଙ୍କ କେଶରୁ ହିଁ ଜନ୍ମିତ ଏବଂ ଏଥିରେ ହିଁ କୁଶ ବୃକ୍ଷ ଥାଏ, ସେଇଠି ନକାରାତ୍ମକ ଶକ୍ତି ହିଁ ରହିନଥାନ୍ତି, ଯେମିତିକି ଭୂତ, ପିଶାଚ ଏସବୁ ହିଁ ପଳାଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଯଦି ସାହାଯ୍ୟ କରି ହେଇଥାଏ, ଏହି ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।